ମିଳିଥିବା ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। ଏକ ନୂଆ ଟାଟା ପିକଅପ୍ରେ 4 କୁଇଣ୍ଟାଲ 80 କେଜି ଓଜନର ଗଞ୍ଜେଇ ଚାଲାଣ ହେଉଥିବାର ଏସଟିଏଫ୍ ଖବର ପାଇଥିଲା। ଖବର ଅନୁସାରେ ଚଢ଼ାଉ କରି ସମ୍ପୃକ୍ତ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରି ଗଞ୍ଜେଇ ସହ ଟାଟା ପିକଅପ୍ ଓ ହୋଣ୍ଡା ସିଟି ଗାଡ଼ିକୁ ଜବତ କରିଛି ଏସଟିଏଫ୍। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ସହ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ଏକ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ ହୋଇଛି। ସେଥିରେ 9,77,200 ଟଙ୍କା ଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ଅଞ୍ଚଳରେ ବାରମ୍ବାର ଗଞ୍ଜେଇ କାରବାର ହେଉଥିବା ଅଭିଯୋଗ ଆସୁଛି। ପୋଲିସର ନାକ ତଳେ ଗଞ୍ଜେଇ କାରବାର ଚାଲିଥିବା ବେଳେ କିଭଳି ସୁରାକ ପାଉନି ସ୍ଥାନୀୟ ପୋଲିସ, ଏ ନେଇ ସନ୍ଦେହ ସୃଷ୍ଟି ହେଉଛି। ଏହି ଗଞ୍ଜେଇ ଚୋରା ଚାଲାଣରେ ଅଭିଯୁକ୍ତମାନେ ହେଲେ କାସଲପୁରର ନାରାୟଣ ପାତ୍ର, କଦଳୀଗଡ଼ର ସଞ୍ଜୟ ମେସୁଆ, ହିଲୁଙ୍ଗାର ସୌରଭ କୁମାର ବାରିକ ଓ ମଧ୍ୟପ୍ରଦେଶର ସୁଶୀଲ ମିଶ୍ରା।